ଏହି ଲାଇଭ୍ ଆନିମେଟେଡ୍ ଉପସ୍ଥାପନାକୁ ସ୍ୱାଗତ। ଆଜି ଆମେ ଏକ ଅତି ସୁନ୍ଦର ତଥା ପୁରାତନ ଓଡ଼ିଆ ଗଳ୍ପ ମାଧ୍ୟମରେ ମଣିଷର ଅଭ୍ୟାସ ଏବଂ ସଙ୍ଗଦୋଷର ଗଭୀରତା ବିଷୟରେ ଜାଣିବା। ଏହା ଏମିତି ଏକ ବିଶ୍ଳେଷଣ ଯାହା ଦେଖାଇବ ଯେ କିପରି ଆମର ଦୈନନ୍ଦିନ କାର୍ଯ୍ୟକଳାପ ଏବଂ ବନ୍ଧୁତା ଅଜାଣନ୍ତରେ ଆମ ଜୀବନର ମୂଳଦୁଆ ପାଲଟିଯାଏ। ତେବେ ଡେରି ନ କରି ଆସନ୍ତୁ ସିଧାସଳଖ ବିଷୟବସ୍ତୁ ଭିତରକୁ ଯିବା। ଟିକେ ଚିନ୍ତା କରି ଦେଖିଲେ ଆମର ଏହି ଛୋଟ ଛୋଟ ଅଭ୍ୟାସଗୁଡ଼ିକ ପ୍ରକୃତରେ କେତେ ଗଭୀରକୁ ଯାଇପାରେ। ଗୋଟିଏ ସାଧାରଣ କାମ ଯାହା ଆମେ ପ୍ରତିଦିନ ବାରମ୍ବାର କରୁ, ତାହା କିପରି ସମୟକ୍ରମେ ଏକ ଅତୁଟ ବନ୍ଧନରେ ପରିଣତ ହୁଏ। ପ୍ରଥମେ ପ୍ରଥମେ ଏହା ଏକ ପତଳା ସୂତାଖିଅ ପରି ମନେ ହୁଏ, କିନ୍ତୁ ବାସ୍ତବିକତା ହେଉଛି ଦିନକୁ ଦିନ ଏହା ଏତେ ଶକ୍ତ ହୋଇଯାଏ ଯେ ତାହାକୁ ଛିଣ୍ଡାଇବା ପ୍ରାୟତଃ ଅସମ୍ଭବ। ଏହା ସମ୍ପୂର୍ଣ୍ଣ ନୀରବରେ ଆମ ଜୀବନ ଓ ନିଷ୍ପତ୍ତିକୁ ନିୟନ୍ତ୍ରଣ କରିଥାଏ। ଆସନ୍ତୁ ଦେଖିବା ପ୍ରଥମ ଭାଗ, ଜଣେ ପିତାଙ୍କର ଉଦ୍ବେଗ। ଏହି କାହାଣୀଟି ଆରମ୍ଭ ହେଉଛି ରାମେଶ୍ୱର ନାମକ ଏକ ସୁନ୍ଦର ଗାଁରୁ। ଏଠାରେ ମୁକ୍ତିକାନ୍ତ ନାମରେ ଜଣେ ଦୟାଳୁ ତଥା ଧର୍ମପରାୟଣ ଜମିଦାର ଥିଲେ। ନିଜର ଶାନ୍ତ ସ୍ୱଭାବ ଏବଂ ନ୍ୟାୟପୂର୍ଣ୍ଣ ବିଚାର ପାଇଁ ସେ ପୁରା ଗାଁରେ ଖୁବ୍ ପରିଚିତ ଥିଲେ। କିନ୍ତୁ ଜାଣିଛନ୍ତି, ବାହାରକୁ ଏତେ ଶାନ୍ତିପୂର୍ଣ୍ଣ ଦେଖାଯାଉଥିବା ଏହି ମଣିଷଟି ଭିତରେ ଭିତରେ ବହୁତ କଷ୍ଟରେ ଥିଲେ। ତାଙ୍କ ଅଶାନ୍ତିର ଏକମାତ୍ର କାରଣ ଥିଲେ ତାଙ୍କର ନିଜ ପୁଅ ପ୍ରିୟବ୍ରତ। ସାରା ଗ୍ରାମର ଦାୟିତ୍ୱ ନେଉଥିବା ଜଣେ ପିତା ନିଜ ପୁଅକୁ ସଠିକ୍ ବାଟକୁ ଆଣିପାରୁନଥିଲେ। ଏହା କେବଳ ଗୋଟିଏ ଗଳ୍ପ ନୁହେଁ, ବରଂ ସମାଜର ଅନେକ ପରିବାରର ଏକ ନିଚ୍ଛକ ଚିତ୍ର। ବର୍ତ୍ତମାନ ଦ୍ୱିତୀୟ ଭାଗ, ଖରାପ ସଙ୍ଗତିରେ ପଡ଼ିବା। ପ୍ରିୟବ୍ରତଙ୍କ କଥା ଯଦି ଦେଖିବା, ତାଙ୍କର ଦିନଚର୍ଯ୍ୟା ସମ୍ପୂର୍ଣ୍ଣ ଲକ୍ଷ୍ୟହୀନ ଥିଲା। ସକାଳ ଉଠିବା କ୍ଷଣି ନିଜ ସାଙ୍ଗସାଥୀଙ୍କ ସହ ବାହାରି ଯାଉଥିଲେ ଆଉ ପୁରା ଦିନ ସେଇମାନଙ୍କ ସହ ହିଁ ବିତାଉଥିଲେ। ଆଶ୍ଚର୍ଯ୍ୟର କଥା ହେଲା, ମାଆଙ୍କ ହାତରନ୍ଧା ଘର ଖାଦ୍ୟ ତାଙ୍କୁ ଆଦୌ ରୁଚୁନଥିଲା, ବରଂ ଅନେକ ସମୟରେ ସେ ସାଙ୍ଗମାନଙ୍କ ଘରେ ହିଁ ରାତି କାଟୁଥିଲେ। ଆଉ ଯଦି କେବେ ସାଙ୍ଗମାନଙ୍କଠାରୁ ଦୂରେଇ ରହିବାକୁ ପଡ଼େ, ସେ ପ୍ରାୟ ପାଗଳଙ୍କ ପରି ଆଚରଣ କରୁଥିଲେ। ଘରର ଦାୟିତ୍ୱ କିମ୍ବା ନିଜ ବୟସ୍କ ପିତାଙ୍କୁ ସାହାଯ୍ୟ କରିବା ବଦଳରେ ସେ ନିଜକୁ ଏହି ବିଷାକ୍ତ ସଙ୍ଗଦୋଷରେ ବୁଡ଼ାଇ ଦେଇଥିଲେ। ଭାବନ୍ତୁ ଟିକେ, ଏହା ଗୋଟିଏ ପରିବାର ପାଇଁ କେତେ ଯନ୍ତ୍ରଣାଦାୟକ ହୋଇନଥିବ। ଏବେ ଆସନ୍ତୁ ତୃତୀୟ ଭାଗକୁ, ସନ୍ଥଙ୍କ ଜ୍ଞାନ। ଯେତେବେଳେ ଦିନକୁ ଦିନ ପରିସ୍ଥିତି ହାତଛଡ଼ା ହେବାରେ ଲାଗିଲା, ମୁକ୍ତିକାନ୍ତ ସମ୍ପୂର୍ଣ୍ଣ ନିରାଶ ହୋଇ ଏକ ଆଶ୍ରମରେ ରହୁଥିବା ଜଣେ ଜ୍ଞାନୀ ସନ୍ଥଙ୍କ ଶରଣାପନ୍ନ ହେଲେ। ଜଣେ ଅସହାୟ ପିତାର ଲୁହଭରା ଆଖି ଦେଖିବା ପରେ ସନ୍ଥ ଜଣକ ଅତି ଶାନ୍ତ ଓ ଆତ୍ମବିଶ୍ୱାସର ସହ କହିଲେ, ତାଙ୍କୁ ଥରେ ମୋ ପାଖକୁ ପଠାନ୍ତୁ, ମୁଁ ଏହାର କିଛି ଗୋଟେ ସମାଧାନ ବାହାର କରିବି। ଏହି ଛୋଟିଆ କଥାପଦକ ସେହି ନିରାଶ ପିତାଙ୍କ ହୃଦୟରେ ଆଶାର ଏକ ବିରାଟ କିରଣ ସୃଷ୍ଟି କରିଦେଲା। ଯେମିତି ସନ୍ଥ ଆଗରୁ ହିଁ ମଣିଷ ମନର ସବୁଠାରୁ ଜଟିଳ ସମସ୍ୟାର ସମାଧାନ ଜାଣିସାରିଛନ୍ତି। ଆସନ୍ତୁ ଆଗକୁ ବଢ଼ିବା ଚତୁର୍ଥ ଭାଗକୁ, ତିନୋଟି ଗଛର ପରୀକ୍ଷା। ଏଇଠୁ ପ୍ରକୃତ କାହାଣୀଟି ରୋଚକ ହେବାକୁ ଯାଉଛି। ତେବେ ପରଦିନ ଯେତେବେଳେ ପ୍ରିୟବ୍ରତ ଆଶ୍ରମରେ ପହଞ୍ଚିଲେ, ସନ୍ଥ ତାଙ୍କୁ ସିଧା ଆଶ୍ରମ ପଛପଟେ ଥିବା ଏକ ବଗିଚାକୁ ନେଇଗଲେ। ସେଠାରେ ସେ ପ୍ରଥମେ ଗୋଟେ ଛୋଟିଆ ଅନାବନା ଗଛକୁ ଉପାଡ଼ିବାକୁ କହିଲେ। ପ୍ରିୟବ୍ରତ ହସିଦେଲେ ଆଉ ବାମ ହାତର ଖେଳଭରି ଦୁଇଟି ଆଙ୍ଗୁଠିରେ ତାକୁ ସହଜରେ ଉପାଡ଼ି ଫୋପାଡ଼ିଦେଲେ। ଏହାପରେ ଦ୍ୱିତୀୟ ଗଛର ପାଲି। ଏହା ଟିକିଏ ବଡ଼ ଓ ପୁରୁଣ ଥିଲା। ଏଥର ପ୍ରିୟବ୍ରତଙ୍କୁ ନିଜର ଦୁଇ ହାତ ଲଗାଇବାକୁ ପଡ଼ିଲା ଆଉ କିଛି ବଳ ପ୍ରୟୋଗ କଲାପରେ ଯାଇ ଗଛଟି ବାହାରିଲା। ଶେଷରେ ସନ୍ଥ ଏକ ବିରାଟ ବଡ଼ ଏବଂ ପୁରୁଣା ଗଛ ଆଡ଼କୁ ଦେଖାଇଲେ। ପ୍ରିୟବ୍ରତ ନିଜର ପୂରା ଶକ୍ତି ଲଗାଇ ତାକୁ ଟାଣିବାକୁ ଲାଗିଲେ। ସେ ଝାଡ଼ାନାଳ ହୋଇଗଲେ, ନିଶ୍ୱାସ ଦ୍ରୁତ ହୋଇଗଲା ଏବଂ ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇ ତଳେ ବସିପଡ଼ିଲେ। କିନ୍ତୁ ବିଶ୍ୱାସ କରନ୍ତୁ, ସେହି ବଡ଼ ଗଛଟି ଇଞ୍ଚିଏ ବି ହଲିଲା ନାହିଁ। ପଞ୍ଚମ ଭାଗ, ଚେରର ଶିକ୍ଷା। ପ୍ରିୟବ୍ରତଙ୍କର ଏହିଭଳି ହାଲିଆ ଅବସ୍ଥା ଦେଖି ସନ୍ଥ ହସିଲେ ଏବଂ ଏକ ଚମତ୍କାର କଥା କହିଲେ। ସେ କହିଲେ ଯେ ମଣିଷ ସମାଜରେ ମଧ୍ୟ ବନ୍ଧୁତାର ଗଭୀରତା ଅବିକଳ ଏହି ମାଟି ଓ ଗଛ ପରି। ଆଜ୍ଞା ହୋ, ଏହି ଗୋଟିଏ ବାକ୍ୟରେ ଜୀବନର କେଡ଼େ ବଡ଼ ଦର୍ଶନ ଲୁଚି ରହିଛି ସତରେ। ଆମ ଚାରିପାଖରେ ସୃଷ୍ଟି ହେଉଥିବା ବନ୍ଧନଗୁଡ଼ିକ ପ୍ରତିଦିନର ଅଭ୍ୟାସ ମାଧ୍ୟମରେ ମାଟି ଓ ଚେର ପରି ଶକ୍ତ ହୋଇଯାଏ। ଏହା କୌଣସି ଅଦୃଶ୍ୟ ସୂତା ନୁହେଁ। ଏହି ପୂରା ପରୀକ୍ଷାଟି ଗୋଟିଏ କଥା ସ୍ପଷ୍ଟ କରୁଛି। ଗୋଟିଏ ନୂଆ ଖରାପ ଅଭ୍ୟାସ ବା ଖରାପ ବନ୍ଧୁତା ହେଉଛି ସେଇ ଛୋଟ ଚାରା ଗଛ ପରି। ଆରମ୍ଭରୁ ଚାହିଁଲେ ବି ବିନା କୌଣସି ପରିଶ୍ରମରେ ଆମେ ତାକୁ ଜୀବନରୁ କାଢ଼ି ଫୋପାଡ଼ି ପାରିବା। କିନ୍ତୁ ଯେତେବେଳେ ଏକ ବିଷାକ୍ତ ସମ୍ପର୍କ କିମ୍ବା ଖରାପ ଅଭ୍ୟାସକୁ ବର୍ଷ ବର୍ଷ ଧରି ବଢ଼ିବାକୁ ଦିଆଯାଏ, ତାହା ସେହି ବିରାଟ ପୁରୁଣା ଗଛ ପରି ଆମ ମନ ଏବଂ ଜୀବନରେ ଏମିତି ଚେର ମାଡ଼ିଦିଏ ଯେ ତାକୁ ଉପାଡ଼ିବା ଆମ ପାଇଁ ଅସମ୍ଭବ ହୋଇଯାଏ, ଆଉ ଆମେ ସେହି ଅଭ୍ୟାସର ଦାସ ପାଲଟିଯାଉ। ସନ୍ଥ ଏହି କଥା ମଧ୍ୟ ବୁଝାଇଲେ ଯେ ଜୀବନରେ ବନ୍ଧୁତାର ଆବଶ୍ୟକତା ନିଶ୍ଚୟ ରହିଛି। ଭଲ ବନ୍ଧୁ ଜୀବନର ମାର୍ଗକୁ ପ୍ରଶସ୍ତ କରନ୍ତି, କିନ୍ତୁ ବନ୍ଧୁତା ଆଳରେ ନିଜର ପ୍ରକୃତ କର୍ତ୍ତବ୍ୟକୁ ଏଡ଼ାଇ ଦେବା ଆଦୌ ଠିକ୍ ନୁହେଁ।
କାରଣ ଯଦି ଖରାପ ବନ୍ଧୁମାନଙ୍କ ପ୍ରଭାବର ଚେର ଆମ ଭିତରେ ବଢ଼ିବାକୁ ଲାଗେ ତେବେ ଦିନେ ନା ଦିନେ ସେମାନେ ଏହି ସୁନ୍ଦର ଜୀବନକୁ ସମ୍ପୂର୍ଣ୍ଣ ନରକରେ ପରିଣତ କରିଦେବେ। ନିଜ କର୍ତ୍ତବ୍ୟ ଭୁଲି ଖରାପ ସଙ୍ଗତିରେ ସମୟ ନଷ୍ଟ କରିବା, ଏହିଠୁ ହିଁ ଆମ ପତନର ଚେର ଗଭୀର ହେବା ଆରମ୍ଭ ହୋଇଥାଏ। ଆସନ୍ତୁ ଦେଖିବା ଶେଷ ତଥା ଷଷ୍ଠ ଭାଗ, ଏକ ପରିବର୍ତ୍ତିତ ପଥ। ସନ୍ଥଙ୍କର ଏହି ବାସ୍ତବିକ ଏବଂ କଠୋର ଶିକ୍ଷା ପ୍ରିୟବ୍ରତଙ୍କ ଆଖି ଖୋଲିଦେଲା। ସେ ଅନୁଭବ କଲେ ଯେ ସେ ନିଜ ଭିତରେ କେତେ ବଡ଼ ବିଷାକ୍ତ ଗଛକୁ ବଢ଼ିବାକୁ ଦେଇଛନ୍ତି। ସେ ସଙ୍ଗେ ସଙ୍ଗେ ନିଜର ଭୁଲ ସ୍ୱୀକାର କଲେ ଏବଂ କ୍ଷମା ମାଗିଲେ। ସେହି ଦିନଠାରୁ ତାଙ୍କର ଏକ କଠିନ ସଂଘର୍ଷ ଆରମ୍ଭ ହେଲା। ପୁରୁଣା ସାଙ୍ଗମାନଙ୍କଠାରୁ ଦୂରେଇ ରହିବା ସହଜ ନଥିଲା ନିଶ୍ଚୟ, କିନ୍ତୁ ସେ ପୂରାପୂରି ଦୃଢ଼ ଥିଲେ। ଧୀରେ ଧୀରେ ସେ ନିଜର ଦାୟିତ୍ୱକୁ ଗୁରୁତ୍ୱ ଦେଲେ, ବାପାଙ୍କୁ ସାହାଯ୍ୟ କଲେ ଏବଂ ସେହି ଅଦରକାରୀ ବିଷାକ୍ତ ଚେରଗୁଡ଼ିକୁ କାଟିଦେଇ ଏକ ଶାନ୍ତିପୂର୍ଣ୍ଣ ଦାୟିତ୍ୱବାନ ଜୀବନ ଆରମ୍ଭ କଲେ। ପୁଅର ଏହିଭଳି ସ୍ଥାୟୀ ପରିବର୍ତ୍ତନ ଦେଖି ମୁକ୍ତିକାନ୍ତଙ୍କ ଆଖିରୁ ଆନନ୍ଦାଶ୍ରୁ ଝରିପଡ଼ିଲା। କିନ୍ତୁ ଆଜିର ଏହି ଉପସ୍ଥାପନା ଶେଷ କରିବା ପୂର୍ବରୁ ଗୋଟିଏ ପ୍ରଶ୍ନ ରହୁଛି। ଆମ ନିଜ ଜୀବନରେ ମଧ୍ୟ ଏମିତି କେଉଁ ଗଭୀର ଅନାବନା ଗଛ ବା ଖରାପ ଅଭ୍ୟାସ ଅଛି ଯାହା ଆହୁରି ଶକ୍ତ ହେବା ପୂର୍ବରୁ ଆଜି ହିଁ ଉପାଡ଼ି ଦେବା ଦରକାର? ହୋଇପାରେ ତାହା କୌଣସି ଖରାପ ସଙ୍ଗତି, ସମୟ ନଷ୍ଟ କରିବାର ଅଭ୍ୟାସ କିମ୍ବା ନିଜ କର୍ତ୍ତବ୍ୟରେ ଅବହେଳା। ଏହି ବିଷୟରେ ଟିକେ ଗଭୀର ଭାବେ ବିଚାର କରିବା ନିହାତି ଆବଶ୍ୟକ। ଆଜିର ଏହି ଆଲୋଚନା ଏତିକି। ଆମ ସହ ଯୋଡ଼ି ହୋଇଥିବାରୁ ଅଶେଷ ଧନ୍ୟବାଦ।